ବନ୍ଧୁଗଣ ଏଇ ପରିପ୍ରେକ୍ଷୀରେ ଆମେ ବିଭିନ୍ନ ଲୋକଙ୍କ ସହିତ ମିଶିବାର ସୁଯୋଗ ମିଳିଲା ଏବଂ ଯେଉଁଥିରେ ମୋତେ ଯୁବ ମୋର୍ଚ୍ଚାର ଭାଇମାନେ କିଛି ଯେଉଁ ଭାଇମାନେ ଆସିଥିଲେ COVID-19 ସମୟରେ ଏବଂ COVID-19ର ସମୟରେ ପାଖାପାଖି ଖଲିକୋଟ ବିଧାନସଭାରେ 40,000ରୁ ଉର୍ଦ୍ଧ ମୁଁ ଭୁଲ ହେଇଛି ମୋତେ ଲାଗୁଛି ଯାହା ଡାଟା ଅଛି 40,000ରୁ ଉର୍ଦ୍ଧ ଲୋକ ସୁରତରୁ ଚେନ୍ନାଇରୁ ହାଇଦ୍ରାବାଦରୁ ବାଙ୍ଗାଲୋରରୁ ଏବଂ ଅନ୍ୟାନ୍ୟ କ୍ଷେତ୍ର ଯେଉଁମାନେ ଯାଇକି ପ୍ରବାସୀ ଖଲିକୋଟ ନିବାସୀ ବିଭିନ୍ନ ଜାଗାରେ ପ୍ରବାସୀ ହେଇକି କାମ କରୁଛନ୍ତି ଏଇ ଗଞ୍ଜାମ ଜିଲ୍ଲାର COVID-19 ସମୟରେ ସରକାର ତାଙ୍କୁ ଡାକିଥିଲେ ବିଭିନ୍ନ କଷ୍ଟରେ ମଧ୍ୟ ଚାଲିକି ବି ଆସିଥିଲେ କିଏ ମଟରସାଇକେଲ ଆସିଥିଲେ ମୁଁ କଥାବାର୍ତ୍ତା ହେଉଥିଲି କିଏ 5 ଦିନ 7 ଦିନ କଷ୍ଟ କରିକି ମଧ୍ୟ ଆସିଥିଲେ ଫିର୍ ବି ଆସିକି ପହଞ୍ଚିଲା ପରେ ମୋତେ ଶୁଣିକି କଷ୍ଟ ଲାଗିଲା ଦୁଃଖ ଲାଗିଲା 22,000ରୁ ଉର୍ଦ୍ଧ ପ୍ରବାସୀ ଭାଇମାନେ ଫେରିଯାଇଛନ୍ତି ଏଇ ବିଧାନସଭା ମଣ୍ଡଳ ଅଞ୍ଚଳରୁ ପାଖାପାଖି 18,000 ଅଛନ୍ତି ଏଇ ବିଧାନସଭାରେ ଯେଉଁମାନେ ବର୍ତ୍ତମାନ ଧାନ କାଟିଲା ପରେ ଫେରିଯାଇପାରନ୍ତି ସମ୍ଭାବନା ସେମାନଙ୍କ ସହିତ ମୁଁ କଥା ହେଉଥିଲି ମିଶିଥିଲି ସେମାନେ ଯାହା ଚର୍ଚ୍ଚା କରୁଛନ୍ତି ଯେ ଆମକୁ ଏଠି କାମ ନାହିଁ ଏଠି ରୋଜଗାର ନାହିଁ ଆଉ ଆମେ ଧାନ କଟା ପରେ ପାଖାପାଖି ଆମେ ଏଠି ଚଳିବୁ କ'ଣ ତାପରେ ଆମ ପାଇଁ ହାତକୁ କାମ ନାହିଁ ଆମେ ଫେରିଯିବୁ ଇଏ ଗୋଟେ ସାଂଘାତିକ ଅଭିଯୋଗ ଅଛି ସ୍ଥାନୀୟ ପ୍ରଶାସନ ଉପରେ ସ୍ଥାନୀୟ ବିଧାୟକଙ୍କ ଉପରେ ସ୍ଥାନୀୟ ବ୍ଲକ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି ଯେଉଁଥିରେ କି କେନ୍ଦ୍ରରୁ ଅନେକ ଅର୍ଥ ଆସିଛି NRGS ମାଧ୍ୟମରେ ଆପଣ ଗାଁରେ ଜାଣିଥିବେ ଛେଳି ଘର କରିବା ପାଇଁ ଛୋଟ ବଗିଚା କରିବା ପାଇଁ ଯେଉଁଟା ରାଜ୍ୟ ସରକାର କହିଥିଲେ ମୋ ଗାର୍ଡ଼େନ୍ କିଚେନ୍ ଗାର୍ଡ଼େନ୍ କରିବା ପାଇଁ ଏବଂ ପୋଖରୀ ଖୋଳିବା ପାଇଁ ଗୁହାଳ ଘର ଖୋଳିବା ପାଇଁ ଏସବୁ ଜିନିଷ NRGS ମାଧ୍ୟମରେ ଆସିଥିଲା ଏବଂ ଘର ପାଖରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସ୍କୁଲ ଘରେ ଗଛ ଲଗାଇବା ପାଇଁ ରାସ୍ତାଘାଟ କଡ଼ରେ ଗଛ ଲଗାଇବା ପାଇଁ ଯେଉଁ କାମ୍ପା ମାଧ୍ୟମରେ ଫଣ୍ଡ ଆସିଥିଲା ସେ କୁଆଡ଼େ ଲଗାଯାଇଛି ବୋଲି ମୁଁ ଶୁଣିଲି କିନ୍ତୁ ଲୋକ କାମ ପାଇନାହାନ୍ତି କି ବାସ୍ତବରେ ଗଛ ବି ନାହିଁ ଭୂତ ଖାଇଯାଇଛନ୍ତି ଏ ଅଭିଯୋଗ ସାଂଘାତିକ ଅଭିଯୋଗ DFOଙ୍କ ଉପରେ ଆସୁଛି ସାଂଘାତିକ ଅଭିଯୋଗ ବ୍ଲକର ଫରେଷ୍ଟ ଅଧିକାରୀଙ୍କ ଉପରେ ଆସୁଛି ଯେ ଏଠି COVID-19 ସମୟରେ ଲୋକଙ୍କୁ କାମ ନ ଦେଇକି ଫଲ୍ସ ବିଲ୍ ନାଁରେ କାମ୍ପା ପଇସାକୁ ହଡ଼ପ ହେଇଛି ଏଇ ଜାଗାରେ ଖଲିକୋଟରେ ଇଏ ସାଂଘାତିକ ଅଭିଯୋଗ ଆସୁଛି କେବଳ ସେ ଅଭିଯୋଗ ସେତିକିରେ ନାହିଁ ଅଭିଯୋଗ ଆଗକୁ ଯାଇଛି ଯେ ବ୍ଲକରେ ଯେଉଁ ବାଲି ଚାଲିଛି ଖାଦାନ କିଛି ଚାଲିଛି ସେ ଖାଦାନରେ ମଧ୍ୟ ସାଣ୍ଡ ଗାଣ୍ଠ କଲେକ୍ଟରଙ୍କର ମଧ୍ୟ ସିଂହଭାଗ ରହୁଛି ଏଠି ଥାନା ଅଧିକାରୀ ଏବଂ SDPO ଏମାନେ ସମସ୍ତଙ୍କର ଯେଉଁ ଚୋରା ଚାଲାଣ ହେଉଛି ତାଙ୍କ ପ୍ରତି ମଧ୍ୟ ଅଭିଯୋଗ ହେଇଛି ତ ଏ ଅଭିଯୋଗ ସାଂଘାତିକ ଅଭିଯୋଗ ଅଛି ରକ୍ଷକ ହିଁ ବକ୍ଷକ ସାଜିଛି ଏଠି ସୁରକ୍ଷା ନାଁରେ ଏଠି ରାତି ଅଧିଆ ଚାଲାଣ ହେଉଛି ଏବଂ ଦିନ ଦଡ଼ାକରେ ପ୍ରଶାସନିକ ନିଦରେ ଶୋଇଛି କି ଚୋରକୁ ସାହାଯ୍ୟ କରୁଛି ବା ବିଲେଇ ଦୁର୍ବଳ ହେଇଛି ମୂଷା ଏଠି ଖୁସି ହେଉଛନ୍ତି ଖଣି ଖାଦାନ ଖାଇବାରେ ଇଏ ହେଲା ଅଭିଯୋଗ ଆମ ତରଫରୁ ଏବଂ ଆଉ ଗୋଟେ ସାଂଘାତିକ ଅଭିଯୋଗ ଯେ ଯେଉଁ ସରକାର ଏଠି ଅଛନ୍ତି ଏଠି 2 NAC ଅଛି 2 ବ୍ଲକ ଅଛି ଏବଂ ଥାନା ଅଛି 2 ଏବଂ PSC 3 CSC 3 PSC ଅଛି କିନ୍ତୁ ଏ ଜାଗାରେ ଅନେକ 2 ଲକ୍ଷ ପାଖାପାଖି ଜନସାଧାରଣ ଥିଲାବେଳେ ଏଠି ଅଫିସର ଫାଙ୍କା ପୋଷ୍ଟ ଫାଙ୍କା ପଡ଼ିଛି